ନାସା ରୋଭର ଚ୍ୟାଲେଞ୍ଜରେ ତୃତୀୟ ସ୍ଥାନ ଅଧିକାର କରି ସଫଳତାର ପ୍ରଥମ ପାହାଚରେ ପହଞ୍ଚିଛନ୍ତି କଟକ 42 ମୌଜା ବରାଳ ଗାଁର ଅନିଲ ପ୍ରଧାନ। ନବନ୍ୱେଷ ପ୍ରସାର ଫାଉଣ୍ଡେସନର ମୁଖ୍ୟ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ ବିଜ୍ଞାନ ଓ ବୈଜ୍ଞାନିକର କୌଶଳକୁ ଗାଁର ପିଲା କିଭଳି ଶିଖିବେ ଆଉ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିଭଳି ଗାଁର ପିଲା ନିଜର କିଛି ପାରଦର୍ଶିତା ଦେଖାଇ ପାରିବେ ସେଥିପାଇଁ ଆରମ୍ଭ କରିଥିଲେ ଉଦ୍ୟମ। ଏହି ଉଦ୍ୟମ ପାଇଁ ଅନିଲଙ୍କୁ ମିଳିଛି ଜାତୀୟ ସ୍ତରରେ ପୁରସ୍କାର। ଆମେ ଜଷ୍ଟ 3 ପିଲାରୁ ଷ୍ଟାର୍ଟ କରିଥିଲୁ। ମୋ ଫାଦର ମଦର ସେତେବେଳେ ବହୁତ ସପୋର୍ଟ କରିଥିଲେ, ବାପା ବୋଉ 2 ସପୋର୍ଟ କରିଥିଲେ। 3 ପିଲାରୁ ଆମେ ଷ୍ଟାର୍ଟ କରିଥିଲୁ। ବହୁତ ଡିଫିକଲ୍ଟ ଥିଲା ଏଇ ଜିନିଷଟା, ଯେହେତୁ ଗୋଟେ ରିମୋଟ୍ ଗାଁରୁ ଗୋଟେ ଆମେ ଷ୍ଟାର୍ଟ କରୁଛୁ ଜିନିଷଟାକୁ, କେମିତି ଆଗକୁ ନେଇକି ଯିବୁ, କେମିତି ଫାଇନାନ୍ସେସ୍କୁ ମ୍ୟାନେଜ୍ କରିବୁ, ବହୁତ ଚ୍ୟାଲେଞ୍ଜିଂ ଜିନିଷଗୁଡ଼ା ଏଇଟା ସବୁ ଥିଲା। କିନ୍ତୁ ସେଠୁ ଆମେ କେବେ 150,000 ପିଲାଙ୍କୁ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିଦେଲୁ ୱିଦିନ୍ ଜଷ୍ଟ 5-6 ଆମେ କରିବା ଷ୍ଟାର୍ଟ କଲୁ। ତ ଇଏ ଯେଉଁ ନେଟୱାର୍କିଂଟା ଆଉ ଯେଉଁ ଲୋକମାନେ ଆମକୁ ଯେତିକି ହେଲ୍ପ କଲେ ଓଡ଼ିଶାରେ, ଯେଉଁ ପଜିଟିଭ୍ ଅର୍ଗାନାଇଜେସନ୍ସ ଗୁଡ଼ା ଯିଏ ଥିଲେ, ଯିଏ ଆମର ହ୍ୟାଣ୍ଡ ହୋଲ୍ଡିଂ କଲେ, ଆମକୁ ଆଗକୁ ନେଇକି ଆସିଲେ, ତାଙ୍କୁ ବହୁତ ଧନ୍ୟବାଦ ଦେବା ଚାହିଁବି। ଆଉ ଇଏ ଯେଉଁ ପଜିଟିଭ୍ ଏନ୍ଭାୟରନମେଣ୍ଟ ଆମର କ୍ରିଏଟ୍ ହେଇଛି ଏବେ, ଏଇଟା ବି ଆଉ ଅନ୍ୟ ପିଲାଙ୍କୁ ବି ଇମ୍ପାକ୍ଟ କରିବ। ତେବେ ଏହି ପୁରସ୍କାର ପାଇବା ପରେ ଅଟକି ଯାଇନାହାନ୍ତି ଅନିଲ ଏବଂ ତାଙ୍କ ଟିମ୍। ଆଗକୁ ହେବାକୁ ଥିବା ପରବର୍ତ୍ତୀ ନାସା ରୋଭର ଚ୍ୟାଲେଞ୍ଜ ପାଇଁ ରାଜ୍ୟ ଓ ଦେଶର ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ନାସା ରୋଭର ଚ୍ୟାଲେଞ୍ଜରେ ବିଶ୍ୱସ୍ତରରେ ଏକ ନମ୍ବର ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅନିଲ। ଏହା ବ୍ୟତୀତ ପିଲାମାନଙ୍କୁ ନିଜସ୍ୱ ତଥା ସରଳ ବୈଜ୍ଞାନିକ କୌଶଳରେ ସ୍ପେସ୍ ଓ ସାଟେଲାଇଟ୍ ଭଳି ଜଟିଳ ପାଠକୁ ଶିକ୍ଷାଦାନ କରିବାକୁ ଯାଉଛନ୍ତି ଅନିଲ। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ରହି ବୈଜ୍ଞାନିକର କୌଶଳ ମଧ୍ୟ ଶିଖିପାରିବେ। ଆଗାମୀ ଦିନରେ ଗାଁ ଗାଁରୁ ବୈଜ୍ଞାନିକ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଯୁବ ବୈଜ୍ଞାନିକ ଅନିଲ। ଏଇ ଜିନିଷକୁ ଚିନ୍ତାଧାରାରେ ରଖିକି ଆମେ ନେକ୍ସଟ ବର୍ଷ ବି ନାସା ରୋଭର ଚ୍ୟାଲେଞ୍ଜ ପାଇଁ ଯିବୁ। ଆଉ ଆଧିରେ ଆମେ ଆପ୍ଲିକେସନ୍ସ ବି ଇନଭାଇଟ୍ କରିଛୁ, ଏଥରକ ପୁରା ଇଣ୍ଡିଆରୁ ଆମେ ଆପ୍ଲିକେସନ୍ସକୁ ଇନଭାଇଟ୍ କରୁଛୁ। ଆଉ ଏଥରକ ଆମେ ପ୍ରୁଫ୍ କରିବା ଚାହୁଁଛୁ କି ଇଣ୍ଡିଆନ୍ ଟିମ୍ ଯେତେବେଳେ ବାହାରୁଛି, ସେ ୱାର୍ଲଡ ରାଙ୍କ 3 ନହେଲେ 2 ନାହିଁ, ୱାର୍ଲଡ ରାଙ୍କ 1 ବି ସେ ନେଇକି ଆସିକି ଦେଖାଇପାରିବ। ଆମେ ଯେମିତି ଦେଖିପାରୁଥିବେ ଆମ ରୋଭରରେ ଯେମିତି ବହୁତ କିଛି ଇନୋଭେସନ୍ କରିଥିଲୁ, ଯେମିତି ଅନ୍ୟ ଟିମ୍ ମାନେ ମାନଙ୍କର କ'ଣ ହେଉଥିଲା କି ଚେନ୍ ସ୍ଲାଗ୍ ହେଇଯାଉଥିଲା, ତ ଆମର ଚେନ୍ଟା ସ୍ଲାଗ୍ ହେବ ନାହିଁ, କାହିଁକିନା ଆମେ ଫୋଲ୍ଡିଂ ସିଷ୍ଟମ୍ରେ କମ୍ବିନେସନ୍ ଟାଇପ୍ କରିଛୁ। ଆଉ ଷ୍ଟେରିଂରେ ବି ସେମିତି ବହୁତ ଇନୋଭେସନ୍ କରିଛୁ, ଯେମିତି ସିଟ୍ରେ ବି ଇନୋଭେସନ୍ କରିଛୁ, ଫୁଲ୍ ଟୋଟାଲ୍ ରୋଭରରେ ହିଁ ଆମେ ଇନୋଭେସନ୍ କରିଛୁ। ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କ ନାସା ରୋଭର ଚ୍ୟାଲେଞ୍ଜରେ ସଫଳତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନିଲଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।